शुभ सन्ध्या म विभूति आपत बहुत स्वागत गरुशा चएसको संध्यार खबर पर नजर पकेवा नजर पकेवा पूर्व दिन पर रिक्वेस्ट वीडियो कु शेष पर्यंत देखिवा सहित समस्त लाइक लबे सब्सक्राइब बे। बेल आइकन आल पई भूलिबे नाही ଚାଲନ୍ତୁ ଖବର ଉପରେ ନଜର ପକାଇବା ନେକ୍ଟ ଖବର ଆସନ୍ତା ଅଣତିରିଶ ତାରିଖରୁ ରାଜ୍ୟରେ ପାଗ ବଦଳିବା ସମ୍ଭାବନା ରହିଛି ଉପକୂଳକୁ ସାମୁଦ୍ରିକ ପବନ ବହିବା ଦ୍ୱାରା ପାଗ ମେଘୁଆ ରହିବ ଓ ଅଧିକାଂଶ ସ୍ଥାନରେ ଦିନରେ କୋହଲା ପାଗ ହେବ ତେବେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏବେ ଦଶଟି ସ୍ଥାନର ତାପମାତ୍ରା ସ୍ୱାଭାବିକରୁ ଅଧିକ ରହିଛି ଫଳରେ ଶୀତର ପ୍ରଭାବ କମିଛି ଅଠେଇଶ ତାରିଖ ସକାଳ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ପରବର୍ତ୍ତୀ ଦୁଇ ଦିନ ପଶ୍ଚିମଝଡ଼ ପ୍ରଭାବରୁ ଉତ୍ତର ଅଭ୍ୟନ୍ତରୀଣରେ ହାଲୁକା ବର୍ଷା ହୋଇପାରେ ପରବର୍ତ୍ତୀ ଖବର ଆମେରିକାରେ ଛଟେଇ ଚିନ୍ତାରେ ଭାରତୀୟ ଶେଷ ହେଉଛି ଭିସା ଅବଧି ଷାଠିଏ ଦିନ ଭିତରେ ଯୋଗାଡ଼ କରିବାକୁ ପଡ଼ିବ ନୂଆ ଚାକିରି ଚିନ୍ତାରେ ଆମେରିକାରେ ରହୁଥିବା ହଜାର ହଜାର ଭାରତୀୟ ଆଇଟି କର୍ମଚାରୀ ଚାକିରୀ ହରାଇଲାଣି ବହୁ ଭାରତୀୟ ଆମେରିକାରେ ବଡ଼ ବଡ଼ କମ୍ପାନୀ ଗୁଗୁଲ ସେହିପରି ମାଇକ୍ରୋସଫ୍ଟ ଫେସବୁକ୍ ଆମାଜନ୍ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଛି ଆମେରିକାରେ ରହିବାକୁ ହେଲେ ସେମାନଙ୍କୁ ଷାଠିଏ ଦିନରେ ନୂଆ ଚାକିରି ଯୋଗାଡ଼ କରିବାକୁ ପଡ଼ିବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଚାକିରୀ ଖୋଜୁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର ଇନକମ୍ ଟ୍ୟାକ୍ସ ବିଭାଗରେ ଖାଲି ପଡ଼ିଛି ବିଭିନ୍ନ ପଦବୀ ଏହି ଭର୍ତ୍ତି ପ୍ରକ୍ରିୟା ଅଧୀନରେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ସେହିପରି ଟ୍ୟାକ୍ସ ଆସିଷ୍ଟାଣ୍ଟ ସେହିପରି ମଲ୍ଟି ଟାକ୍ ଷ୍ଟାଫ୍ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଯେପରି ଟ୍ରିପଲ୍ ଡବଲ ଡଟ୍ ଇନକମ୍ ଟ୍ୟାକ୍ସ ଡଟ୍ ଜିଓ ବି ଡଟ୍ ଇନ୍କୁ ଅନଲାଇନ୍ ଆବେଦନ ଗ୍ରହଣ କରିପାରିବେ ପରବର୍ତ୍ତୀ ଖବର ସ୍କୁଲରେ ପଢ଼ିବେ ଗୀତା ଓ ରାମଚରିତ ମାନସ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଦେଶରେ ବିଭିନ୍ନ ସ୍ଥାନରେ ରାମଚରିତ ମାନସକୁ ନେଇ ବିବାଦ ଲାଗି ରହିଥିବା ବେଳେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଏଣିକି ଅନ୍ୟ ପାଠ ପଢ଼ିବା ସହିତ ଗୀତା ସେହିପରି ରାମଚରିତ ମାନସ ଏବଂ ରାମାୟଣ ଉପରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ ବୋଲି ଘୋଷଣା ହୋଇଛି ପରବର୍ତ୍ତୀ ଖବର ରାଜଧାନୀରେ ଆଉ ଦୁଇଟି ରୁଟ୍ରେ ମୋ ବସ୍ ଗଢ଼ିବ ବରମୁଣ୍ଡା ବିସାମୁଣ୍ଡାରୁ ଟାଙ୍ଗୀ ଓ ନନ୍ଦନକାନନ ଆଦି ଦୁଇଟି ରୁଟ୍ରେ ଆଜିଠାରୁ ବସ୍ ସେବା ଆରମ୍ଭ ହେବ ରୁଟ୍ ଏକଚାଳିଶରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଟାଙ୍ଗୀ ପର୍ଯ୍ୟନ୍ତ ବସ୍ ଗଢ଼ିବ ଏହି ରୁଟ୍ରେ ବସ୍ ଏନ୍ ଏଚ୍ଏ ହୋଇ ଲିଙ୍କ ରୋଡ଼ ଓ ବାଦାମବାଡ଼ି ଦେଇ ବସ୍ ଟାଙ୍ଗିରେ ପହଞ୍ଚିବ ସେହିପରି ରୁଟୁ ବୟାଳିଶରେ ବରମୁଣ୍ଡାର ବସ୍ ବାହାରି ଚନ୍ଦକା ହୋଇ ବସ୍ ନନ୍ଦନକାନନ ପର୍ଯ୍ୟନ୍ତ ଯିବ ତେବେ ନାଗରିକଙ୍କ ଦୈନନ୍ଦିନ ଗମନାଗମନକୁ ଦୃଷ୍ଟିରେ ରଖି ମୋ ବସ ପରିଚାଳନା ସଂସ୍ଥା କେଉଁଠୁ ଏହି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛି ପରବର୍ତ୍ତୀ ଖବର ପାରିବାରିକ ବିବାଦ ତୁଟାଇବେ ସିଙ୍ଗର କପଲ ପୁଣି ଏକାଠି ହେବେ ହ୍ୟୁମାନ ସାଗର ଶିଳା ମିଶ୍ର ପରିବାରକ ପରିବାର ବିବାଦ ତୁଟାଇବେ ସିଙ୍ଗର କପଲ ପୁଣି ଏକାଠି ହେବେ ହ୍ୟୁମାନ ସାଗର ଶ୍ରୀୟାମିଶ୍ର ତେବେ ଆପୋ ସମାଧାନ ମୋଡ଼ରେ ଦୁହେଁ ଆଗକୁ ବଢ଼ୁଥିବା ସୂଚନା ମିଳିଅଛି ପରବର୍ତ୍ତୀ ଖବର ଭାରତୀୟ ବଜାରରେ ଆଜି ବାଇଶ କ୍ୟାରେଟ ସୁନା ଦଶ ଗ୍ରାମକୁ ବାବନ ହଜାର ଦୁଇଶହ ପଚାଶ ଟଙ୍କା ଥିବାବେଳେ ସେହିପରି ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ସତାବନ ହଜାର ଚାଳିଶ ଟଙ୍କା ରହିଛି ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ବାଉନ ହଜାର ଦୁଇଶହ ପଚାଶ ସତାବନ ହଜାର ଷାଠିଏ ଟଙ୍କା ରହିଛି ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଶହେ ତିନି ଟଙ୍କା ଏଗାର ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ ଚଉରାନବେ ଟଙ୍କା ଅଠଷଠି ପଇସା ରହିଅଛି ପରବର୍ତ୍ତୀ ଖବର ଦେଶର ନାମୀ ଦାମୀ ପ୍ରତିଷ୍ଠାନ ଗୁଡ଼ିକର ବି ଟେକ୍ ଓ ବିଆର୍ଚ ପାଠ୍ୟକ୍ରମରେ ଆଡ଼ମିସନ୍ ପାଇଁ ଆଇ ଆଇ ଟି ଯେ ପରୀକ୍ଷା ଆୟୋଜିତ କରାଯାଇଛି ଯେଉଁମାନେ ଦୁଇ ହଜାର ତେଇଶ ପରୀକ୍ଷା ଦୁଇଟି ସେନ୍ସନରେ ଅନୁଷ୍ଠିତ ହେବ ଏହାର ପ୍ରଥମ

ଆଡ଼ଭାନ୍ସ ପରୀକ୍ଷା ଦେବେ ପରବର୍ତ୍ତୀ ଖବର ଉଗ୍ର ରୂପ ନେଲା ଆବାସ କଳି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଲେ ସପ୍ତାଧିକ ମହିଳା ଉଗ୍ର ରୂପ ନେଉଛି ଆବାସ କଳି ଜିଲ୍ଲାପାଳଙ୍କ ଅଫିସ ନିକଟରେ ଧାରଣାରେ ବସିଛନ୍ତି ସପ୍ତାଧିକ ମହିଳା ଜୟନ୍ତପୁର ପଞ୍ଚାୟତରେ ଭେରିଫିକେସନ ସମୟରେ ଶହେ ଅଣସ୍ତରି ଜଣଙ୍କ ଆବାସକୁ ତାଲିକାରୁ ବାଦ୍ ଦେବାକୁ ଯାହାକି ମସୁଧା କରୁଥିବା ଅଭିଯୋଗ ଆଣି ସମ୍ବଲପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ମହିଳା ସୂଚନା ଥାଉ କି ଗତ କିଛି ଦିନ ହେବ ଆବାସ ଯୋଜନାକୁ ନେଇ ଲାଗି ରହିଛି ବିବାଦ ଏବେ ସେ ବିବାଦ ଉଗ୍ର ରୂପ ନେଇଛି ଫଳରେ ଧାରଣାରେ ଏବେ ବିଭିନ୍ନ ଆଡ଼େ ଦେଖାଯାଉଅଛି ପରବର୍ତ୍ତୀ ଖବର ଏକ କୋଟି ନୁହେଁ ଦଶ ଲକ୍ଷ ଟଙ୍କାର ସୁନାକଳସ ସନି ମନ୍ଦିରକୁ ଦାନ କରିଛନ୍ତି ନବ ଦାସ ମହାରାଷ୍ଟ୍ରର ଅମହଗଡ଼ ଜିଲ୍ଲାର ଶନି ସିଙ୍ଗଣାମପୁରରେ ଥିବା ଭଗବାନ ଶନିଙ୍କ ପୀଠରେ ସୁନା କଳସ ଦାନ କରିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ତେବେ ଆଜି ମୁହଁ ଖୋଲିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ତେବେ ନବ ଦାସ ସୁନାକଳସ ଦାନ କରିଥିବା ଭକ୍ତ ସେ ନିଜେ ବୋଲି ସେ ଦାସ ସ୍ପଷ୍ଟ କରିଛନ୍ତି ତେବେ ଏହି ସୁନା କଳସର ଦାମ ଏକ କୋଟି ଟଙ୍କା ନୁହେଁ ଦଶଲକ୍ଷ ଟଙ୍କା ବୋଲି ସେ ସ୍ପଷ୍ଟ କରିଛନ୍ତି ପରବର୍ତ୍ତୀ ଖବର ଆର୍ଥିକ ସଙ୍କଟ ମଧ୍ୟରେ ବିହାର ପାକିସ୍ତାନ ଚବିଶ ଘଣ୍ଟା ହେଲା ଅନ୍ଧାରରେ ବଢ଼ୁଛି ଦେଶର ଅଧିକାଂଶ ସହର ବିଜୁଳି ସଙ୍କଟ ପାଇଁ ତିନି ଦିନ ବନ୍ଦ ରହିବ ସାଂସଦ ଗୋଟିଏ ପରେ ଗୋଟିଏ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ ଭୟଙ୍କର ଆର୍ଥିକ ସଙ୍କଟ ମୁଦ୍ରାସ୍ଫୀତିରୁ ମୁକ୍ତି ପାଇପାରିବାରେ ଅସମର୍ଥ ହେଉଥିବା ପାକିସ୍ତାନ ପାଇଁ ଏବେ ଆଉ ଏକ ବଡ଼ ସଙ୍କଟ ଦେଖାଦେଇଛି ଦେଶରେ ପାୱାର ସିଷ୍ଟମ୍ ଫେଲ୍ ମାରିବା ଫଳରେ ବିଦ୍ୟୁତ୍ ଯୋଗାଣ ବ୍ୟାହତ ହୋଇଛି ତେବେ ଇସଲାମାବାଦ ଲାହୋର କାଚରିଆବ୍ୟୁ ଭଳି ବଡ଼ ବଡ଼ ସହରରେ ଏହି ସମସ୍ୟା ଉପୁଜି ଅଛି ପରବର୍ତ୍ତୀ ଖବର କେନ୍ଦ୍ର ଷୋହଳ ଲକ୍ଷ କୋଟି ଋଣ କରିବ ଆସନ୍ତା ଆର୍ଥିକ ବର୍ଷ ଦୁଇହଜାର ତେଇଶ ଚବିଶରେ ଭାରତ ସରକାର ଷୋହଳ ଲକ୍ଷ କୋଟି ଟଙ୍କାର ଋଣ କରିପାରନ୍ତି ବୋଲି ଅର୍ଥନୀତିଜ୍ଞମାନେ ଆକଳନ କରିଛନ୍ତି ଗତ ଚାରି ବର୍ଷରେ ସରକାର ବିପୁଳ ପରିମାଣର ବ୍ୟୟ କରିଥିବାର ଋଣ ଉପରେ ନିର୍ଭର ନିର୍ଭରଶୀଳତା ବୃଦ୍ଧି ପାଉଛି ଦୁଇ ହଜାର ଚବିଶ ସାଧାରଣ ନିର୍ବାଚନ ପୂର୍ବରୁ ନିଜର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍କୁ ମୋଦି ସରକାର ଉପ ସ୍ୱାସ୍ଥ୍ୟ ସ୍ଥାପନ କରିବାକୁ ଯାଉଥିବାରୁ ସେଥିରେ ଭିତ୍ତିଭୂମିରେ ବ୍ୟୟ ବୃଦ୍ଧିକୁ ପ୍ରାଥମିକତା ମିଳିପାରେ ବୋଲି କୁହାଯାଇଅଛି ପରବର୍ତ୍ତୀ ଖବର ବଜେଟରେ ସରକାରୀ ବ୍ୟାଙ୍କ ପାଇବେନି ପାଣ୍ଠି ସରକାରୀ ବ୍ୟାଙ୍କ ଗୁଡ଼ିକ ଆର୍ଥିକ ସ୍ଥିତି ସୁଧରିଗଲାଣି ନିୟମିତ ଆବଶ୍ୟକତା ଠାରୁ ସେମାନଙ୍କ ପାଖରେ ଅଧିକ ପାଣ୍ଠି ରହିଛି ଚଳିତ ମାସ ଆର୍ଥିକ ବର୍ଷ ଦୁଇହଜାର ବାଇଶ ତେଇଶରେ ସରକାରୀ ବ୍ୟାଙ୍କ ଗୁଡ଼ିକ ମିଳିତ ଲାଭ ଏକ এক লক্ষ কোটি টাকার অধিক হেব, তে বজেট্রে এবে ব্যাঙ্ক কিছু মিলবনি বলে জনা পড়ি পরবর্তী খবৰ কংগ্রেস নেতা রাহুল গান্ধী বহ কৰিবে কংগ্রেস নেতা রাহুল গান্ধী তাবাহ সময় প্রশ্ন করায়ে তে খোদ্ রাহুল গান্ধী এর জবাব দিয়েছেন বুদ্ধিমান ঝিও মিললে নিশ্চয় কৰিবে বলে রাহুল গান্ধী ক एक साक्षात्कार बयान दे ଚର୍ଚ୍ଚାକୁ ଆସିଛନ୍ତି ରାହୁଲ ଗାନ୍ଧୀ ବୋଲି ସୂଚନା ଆସିଅଛି ପରବର୍ତ୍ତୀ ଖବର ଶ୍ରମିକଙ୍କୁ ମିଳିବ ଟଙ୍କା ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭ କରାଯାଉଥିବା ବେଳେ ସେହିପରି ଏବେ ଇ ଶ୍ରମ କାର୍ଡ଼ ମଧ୍ୟ ଆରମ୍ଭ କରାଯାଇଛି ସେହିପରି ଇ ଶ୍ରମ କାର୍ଡ଼ ଜରିଆକୁ ବହୁତ ସାରା ବିଭିନ୍ନ ଯୋଜନାରେ ମଧ୍ୟ ଶ୍ରମିକ ଭାଇମାନଙ୍କୁ ସହାୟତାରେ ଶ୍ରମିକଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି ଏବେ ଇ ଶ୍ରମ କାର୍ଡ଼ରେ ଶ୍ରମିକଙ୍କୁ ଆକ୍ସିଡେଣ୍ଟ ବୀମା ଯେପରିକି ଇ ଶ୍ରମ କାର୍ଡ଼ ବ ନେଇଥିବା ଲୋକମାନଙ୍କୁ ଦୁଇ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ମିଳିବ ବୋଲି ଘୋଷଣା କରାଯାଇଛି ଶ୍ରମ କାର୍ଡ଼ରେ ପୂର୍ବରୁ ମଧ୍ୟ ସହାୟତା ପ୍ୟାକେଜ୍ ଘୋଷଣା କରାଯାଇଥିବା ବେଳେ ବି ବଜେଟ୍ରେ ସମ୍ପୂର୍ଣ୍ଣ ଭାବେ ଇ ଶ୍ରମ କାର୍ଡ଼କୁ ନେଇ ଅଧୀନରେ ଏକ ବଡ଼ ଘୋଷଣା ଆସିବାକୁ ଯାଉଛି ସେହିପରି ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ ସହାୟତା ବାଣ୍ଟୁଛନ୍ତି ଯେପରିକି ୟୁପି ସରକାର ଏବଂ ମଧ୍ୟପ୍ରଦେଶ ସରକାର ଇ ଶ୍ରମ କାର୍ଡ଼ରେ ସହାୟତା ସ୍ୱରୂପ ହଜାର ଟଙ୍କା ଲେଖାଏଁ ତିନି ବର୍ଷ ହେବ ଦେଉଛନ୍ତି ତେବେ ଏ ବର୍ଷ ମଧ୍ୟ पि दुई पाँच पाँच हजार टा लेखाए मिलिबोल घोषणा आगु को इ श्रम कालिम्पोङ ହଜାର ଟଙ୍କା ମଧ୍ୟ ସମସ୍ତ ଦେଶରେ ମଧ୍ୟ ମିଳିବ ବୋଲି ଜଣାପଡ଼ୁଛି ବିଶେଷ ସୂତ୍ରରୁ କାହିଁକିନା ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏହାକୁ ଲକ୍ଷ୍ୟ କରି ଇ ଶ୍ରମ କାର୍ଡ଼ରେ ମଧ୍ୟ ସହାୟତା ମିଳିବ ବୋଲି ଜଣାପଡ଼ୁଛି ପରବର୍ତ୍ତୀ ଖବର ଜୋମାଟୋରୁ ଆସିଲା ଖୁସି ଖବର ଆଠଶହ ପଦବୀରେ ନିଯୁକ୍ତି ପାଇଁ ଡାକିଲା କମ୍ପାନୀ କମ୍ପାନୀ ସି ଓ କହିଲେ ସିଧା ମୋତେ ରିଜୁମ୍ ପଠାଅ সাৰা বিশ্বৰ বিভিন্ন ছটেই খবৰ ভিতৰত জমাট' কম্পানী খুচি খবৰ আনিছে কম্পানী এবাৰ আঠশ পদবীৰে নিযুক্তি নি ঘোষণা কৰিছে যদি আপোনবি চাকিৰি খণ্ড খোজা তেবে তে নিজৰ ৰিজুম কম্পানী কোনো মেল কৰি পাৰিব বছ এই ইনফৰমেচন ভিডিঅ'টো শেষ পৰ্যন্ত দেখি থাকোঁতে বহুত বহুত ধন্যবাদ